ଆଜି ଆମେ ରେଖାଖଣ୍ଡ ଅଙ୍କନ କରିବା ଶିଖିବା। ତୁମେ ଜାଣ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାକୁ ଆମେ ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ କହିବା। ଯେମିତି ଏହିଠାରେ ଆମେ ବିନ୍ଦୁ ଏ ଏବଂ ବିନ୍ଦୁ ବି କୁ ଯୋଗ କରି ଏକ ରେଖାଖଣ୍ଡ ଅଙ୍କନ କରିଛୁ। ଏହାର ନାମକରଣ ଆମେ ଏହିଭଳି କରିଛୁ ଏବଂ ଏହାକୁ ରେଖାଖଣ୍ଡ ଏ ବି ବୋଲି ପଢ଼ୁ। ଯେହେତୁ ରେଖାଖଣ୍ଡ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଆରମ୍ଭ ହୋଇ ଆଉ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଶେଷ ହୁଏ, ଏହାର ଏକ ନିଶ୍ଚିତ ଦୈର୍ଘ୍ୟ ରହିଛି। ଅର୍ଥାତ୍ ରେଖାଖଣ୍ଡର ଦୈର୍ଘ୍ୟ ଜଣାଥିଲେ ଆମେ ଏହାକୁ ଅଙ୍କନ କରିପାରିବା। ଧରାଯାଉ ଆମକୁ 6.2 cm ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବାକୁ ଅଛି। ଟିକେ ଚିନ୍ତା କର, ଆମେ ଏକ ସ୍କେଲ୍ ବ୍ୟବହାର କରି ଏହି ରେଖାଖଣ୍ଡ ଅଙ୍କନ କରିପାରିବା? ହଁ, ଭାବି ଦେଖ। ବିଲକୁଲ ଠିକ, ଆମେ ଏହିଭଳି କରିପାରିବା। ସୋପାନ ଏକ, କାଗଜ ଉପରେ ସ୍କେଲ ସିଧା ଭାବରେ ରଖି ସ୍କେଲରେ ଶୂନ୍ୟ ଦର୍ଶାଉଥିବା ଚିହ୍ନ ନିକଟରେ ବିନ୍ଦୁଟିଏ ଦେଇ ସ୍କେଲର 6.2 cm ଦର୍ଶାଉଥିବା ଚିହ୍ନ ଉପରେ ଆଉ ଏକ ବିନ୍ଦୁ ଦେବା। ବିନ୍ଦୁ ଚିହ୍ନିତ କରିବା ସମୟରେ ଧ୍ୟାନ ଦେବା ଯେ ଆମ ଆଖି ସ୍କେଲ ଉପରେ ଲମ୍ବ ଭାବରେ ରହିବ, ନଚେତ୍ ସ୍କେଲରୁ ମାପ ପଢ଼ିବାରେ ତ୍ରୁଟି ହୋଇପାରେ। ଦୁଇଟି ବିନ୍ଦୁକୁ ପି ଏବଂ କ୍ୟୁ ବୋଲି ନାମକରଣ କରିବା। କୌଣସି ବିନ୍ଦୁକୁ ନାମ ଦେବା ପାଇଁ ଆମେ ଇଂରାଜୀର ଯେକୌଣସି ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର ବ୍ୟବହାର କରିପାରିବା। ସୋପାନ ଦୁଇ, ପ୍ରାପ୍ତ ଦୁଇଟି ବିନ୍ଦୁକୁ ଏକ ସରଳ ରେଖାରେ ଯୋଗ କରି ଆମେ ରେଖାଖଣ୍ଡ ପି କ୍ୟୁ ପାଇବା। ରେଖାଖଣ୍ଡ ଅଙ୍କନ କରିବାର ଆଉ ଏକ ଭଲ ଉପାୟ ହେଉଛି ସ୍କେଲ ଏବଂ କମ୍ପାସ ବ୍ୟବହାର କରିବା। ଆସ ଏହି ଉପାୟକୁ ବୁଝିବା। ଧରାଯାଉ 6.2 cm ରେଖାଖଣ୍ଡ ଅଙ୍କନ କରିବାକୁ ଅଛି। ସୋପାନ ଏକ, ପ୍ରଥମେ ଏକ ଲମ୍ବା ରେଖା ଅଙ୍କନ କରିବା ଏବଂ ଏହାର ନାମ ଏମ୍ ରଖିବା। ଏହା ଉପରେ ଏକ ବିନ୍ଦୁ ନେଇ ନାମ ରଖିବା ପି। ସୋପାନ ଦୁଇ, ଏବେ ଆମେ କମ୍ପାସର କଣ୍ଟା ପାଖଟିକୁ ସ୍କେଲର ଶୂନ ପାଖରେ ରଖି କମ୍ପାସକୁ ଖୋଲିବା। ପେନ୍ସିଲର ମୁନ ସ୍କେଲର 6.2 cm ଚିହ୍ନିତ ସ୍ଥାନକୁ ଛୁଇଁବ। ସୋପାନ ତିନି, ବର୍ତ୍ତମାନ ସେହି ମାପରେ କମ୍ପାସକୁ ରଖି ସରଳ ରେଖାର ପି ବିନ୍ଦୁରେ କଣ୍ଟା ରଖି ରେଖା ଏମ୍କୁ ଛେଦନ କଲା ଭଳି ଏକ ଚାପ ଅଙ୍କନ କରିବା। କମ୍ପାସର ମାପ ସ୍କେଲରୁ ନେବା ପରେ ଯେମିତି ଟିକେ ହେଲେ ନ ବଦଳେ ସେଥିପ୍ରତି ଧ୍ୟାନ ଦେବାକୁ ହେବ, ନଚେତ୍ ଅଙ୍କନ ଭୁଲ ହୋଇପାରେ। ସୋପାନ ଚାରି, ଚାପଟି ରେଖା ଏମ୍କୁ ଯେଉଁ ବିନ୍ଦୁରେ କାଟିବ ସେହି ବିନ୍ଦୁକୁ କ୍ୟୁ ବୋଲି ନାମକରଣ କରିବା। ପି କ୍ୟୁ ରେଖାଖଣ୍ଡ ଆମର 6.2 cm ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ। ଅନେକ ସମୟରେ ଆମକୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଏକାଧିକ ରେଖାଖଣ୍ଡ ଅଙ୍କନ କରିବାକୁ ହେଇପାରେ। ତେବେ ଆସ ଆମେ ଦେଖିବା କିଭଳି ଆମେ ସମାନ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିବା। ସ୍କେଲରୁ ଦିଆଯାଇଥିବା ରେଖାଖଣ୍ଡର ମାପ ନେଇ ଆମେ ଉପରେ ଦର୍ଶାଯାଇଥିବା ଯେକୌଣସି ବିନ୍ଦୁରେ ରେଖାଖଣ୍ଡ ଅଙ୍କନ କରିପାରିବା। ଏହାକୁ ଆମେ ସ୍କେଲ ଏବଂ କମ୍ପାସ ବ୍ୟବହାର କରି ମଧ୍ୟ ଅଙ୍କନ କରିବା। ଧରାଯାଉ ଆମକୁ ରେଖାଖଣ୍ଡ ପି କ୍ୟୁ ଦିଆଯାଇଛି, ଏହାର ସମାନ ଦୈର୍ଘ୍ୟ ବିଶିଷ୍ଟ ଆଉ ଏକ ରେଖାଖଣ୍ଡ ଅଙ୍କନ କରିବାକୁ ହେବ। ସୋପାନ ଏକ, ଆମେ କମ୍ପାସର କଣ୍ଟାକୁ ପି ବିନ୍ଦୁ ଉପରେ ରଖି କମ୍ପାସର ପେନ୍ସିଲ ମୁନକୁ କ୍ୟୁ ପର୍ଯ୍ୟନ୍ତ ଲମ୍ବାଇବା। ପି ବିନ୍ଦୁକୁ ସ୍ପର୍ଶ କରିବା ପରେ ସେହି ମାପକୁ ସ୍ଥିର ରଖି ଆମେ ପି କ୍ୟୁର ମାପ ସ୍ଥିର କରିବା। ସୋପାନ ଦୁଇ, କାଗଜ ଉପରେ ଆମେ ଏକ ରେଖା ଏମ୍ ଅଙ୍କନ କରିବା। ସୋପାନ ତିନି, ରେଖା ଏମ୍ର ଏକ ବିନ୍ଦୁ ନେଇ ତାକୁ ଆର୍ ବୋଲି ନାମିତ କରିବା। କମ୍ପାସର କଣ୍ଟାକୁ ଆର ବିନ୍ଦୁରେ ରଖି ଆମେ ଏମ୍ ରେଖା ଉପରେ ପି କ୍ୟୁ ମାପର ଏକ ଚାପ ଅଙ୍କନ କରିବା, ଯାହା ରେଖା ଏମ୍କୁ ଛେଦନ କରିବ। ସୋପାନ ଚାରି, ଏହି ଚାପ ରେଖା ଏମ୍କୁ ଯେଉଁ ବିନ୍ଦୁରେ ଛେଦନ କଲା ସେହି ବିନ୍ଦୁକୁ ଏସ୍ ବୋଲି ନାମ ଦେବା। ଏହି ରେଖାଖଣ୍ଡ ଆର୍ ଏସ୍ ହେଉଛି ସେହି ରେଖାଖଣ୍ଡ ଯାହାର ଦୈର୍ଘ୍ୟ ରେଖାଖଣ୍ଡ ପି କ୍ୟୁ ସହିତ ସମାନ। ତେବେ ଆମେ ଆଜିର ରେଖାଖଣ୍ଡ ଅଙ୍କନ କରିବା ଶିଖିଲେ। ଆଗାମୀ ଭିଡିଓରେ ଏହି ବିଷୟରେ ଆଉ କିଛି ଉଦାହରଣ ଦେଖିବା।